ସୋ ହାଏ ଏଭ୍ରିୱାନ୍, ସମସ୍ତେ କେମିତି ଅଛନ୍ତି? ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ମୁଁ ସକାଳୁ ଉଠିକି ଦେଖିଲି ଯେ ମା କାମରେ ଲାଗିଛି। ତ ବାସନ ମଜିବାରେ ଚାଲିଛି ମାଙ୍କର ଆଣ୍ଡ ବାଲ୍ଟିରେ ସବୁ ପାଣି ପେକ୍ ହେଇସାରିଛି ଅଲରେଡ଼ି। ତ ଚାଲ, ଏଇନା ତ ସାଢ଼େ ସରିଯାଇଛି। ଆନ୍ୟା ମୁଁ ଡ୍ରମ୍ରେ ପାଣି ଫୁଲ୍ କରୁଛି। ତ ଚାଲ ପାଖକୁ ଯିବା। ତ ବର୍ତ୍ତମାନ ଅଳ୍ପ ଅଛି ପାଣି ଫୁଲ୍ ହେବା ପାଇଁ। ତ ଆମର ଟାଇମ୍ ବାଇ ଟାଇମ୍ ପାଣି ଆସୁଛି। ଯେମିତି ସେ ଟାଇମ୍ରେ ସେମିତି ସବୁ ବାଲ୍ଟି, ଡ୍ରମ୍ ସବୁ ଫୁଲ୍ ହେବାର ଅଛି। ଆଣ୍ଡ ମୁଁ ଗଲି ବର୍ତ୍ତମାନ ଆମର ବଗିଚାକୁ। କଦଳୀ ବଗିଚା, ଆଖୁ ଗଛ ଲଗା ହେଇଛି ଏମିତି। ଏଇଠି ଇଏ ଲଗା ହେଇଛି, ଲେମ୍ବୁ ଗଛ। ଏମିତି ଅଳ୍ପ ଜାଗା ଅଛି ନା, ମାନେ ପାଖରେ ପାଖରେ ଲଗା ହେଇଛି। ତ ମୁଁ ଚାଲିଲି ପାଇପ୍ ଆଣିବା ପାଇଁ ଝିକିବାକୁ। ଯେମିତି ଝିକୁଛି, ପୁରା କୁଆଡ଼େ ଗୋଟେ ଲଟକିକି ଅଛି। ପୁରା ବହୁତ ଲମ୍ବା ହେଇଯାଇଛି ଆକ୍ଚୁଆଲି ପାଇପ୍ଟା। ତ ମୁଁ ବର୍ତ୍ତମାନ ଡ୍ରମ୍ରେ ପାଣି ପ୍ୟାକ୍ କରିବି। ତ ଏଇନା ଚାଲ, ପୁରା ସାପ ପରି ଝିକୁଛି। ତ ଆମର ମା ଯେପଟେ ମାଜୁଥିଲା, ସେପଟେ ଆକ୍ଚୁଆଲି ପାଇପ୍ ଥିଲା ଏପଟେ। ଆଉ ଏପଟେ ଆକ୍ଚୁଆଲି ଦାଣ୍ଡକୁ ଆଣିବା ପାଇଁ ହେଉଛି, ଏମିତି ଦେଇକି କରିବାକୁ ହେଉଛି। ବର୍ତ୍ତମାନ ଏଇନା ଯାଉଛି ମୁଁ, ଟ୍ୟାପ୍ଟା ଅନ୍ କରିଯିବି, ତ ପାଣି ଅନ୍ ହେଇଯିବ। ତ ଏମିତି ଦେଇକି ପ୍ରୋସେସିଂରେ ଯାଉଛି ଆମର ଡ୍ରମ୍ ପାଖକୁ। ତ ଚାଲ, କେତେ ଡ୍ରମ୍ ଖାଲି ଅଛି ଦେଖିବା। ତ ଏଇନା ତ ଅଳ୍ପ, ସାଙ୍ଗେ ଫୁଲ୍ ହେଇଯିବ। ଖରା ସବୁ ବାହାରିଲାଣି, ମୋ ମାଆର ପୁରା ବାସନ ମଜା ସରିନି। ସୋ ଗାଇସ୍, ଆମ ଇଲାକାର ଏଇଟା ହେଉଛି ସିଟି, ମେନ୍ ସିଟିଟା। ମୁଁ ଯାଇଛି ପାହାଡ଼କୁ। ତ ବର୍ତ୍ତମାନ ଦେଖିପାରୁଛନ୍ତି, ଏତେ ବଡ଼ ଇଆଡ଼େ ଖାଲ ହେଇଛି। ତ ଏପଟେ ଏମିତି ଖୋଳିକି କେତେଟା ଘର ବି ଅଛି। ତ ଫାଇନାଲି ମୁଁ ଯାଇଛି। ସୋ ଦେଖିପାରୁଛନ୍ତି, କେତେ ବଡ଼ ପୁରା ମାର୍କେଟ ସବୁ ଦେଖାଯାଉଛି। ଏତେ ଗଛଲତା ଅଛି ନା, ଟିକେ ଏତେ ଭଲରେ ଦେଖାଯାଉ ନାହିଁ। ତ ଚାଲ, ଏଇ ପୁରା ବାଟ ଅଛି ଏଇନା, ଦେଖନ୍ତୁ ଏଇଠି। ତ ଚାଲ ଯିବା। ତ ଆପଣମାନଙ୍କୁ ଦେଖିବା ପାଇଁ ବୋଲି ମୁଁ ଆସିଥିଲି ଆକ୍ଚୁଆଲି ଏ ଜାଗାକୁ। ତ ଚାଲ, ମୁଁ ବି ଏଇ ପୁରା ଜଙ୍ଗଲରେ ଅଛି। ଉପରେ ପୁରା ଏଇଠି ପଥର ଅଛି। ତ ଚାଲ। ତ ଗାଇସ୍, ଏଇଟା ଗୋଟେ ଛୋଟ ରାସ୍ତା ହେଇଛି, ଦେଖିପାରୁଛନ୍ତି। ଆକ୍ଚୁଆଲି ଏପଟେ କିଏ ଆସନ୍ତିନି, ବଟ୍ ମୁଁ ଆସିଛି ବୁଲିବା ପାଇଁକା। ତ ଚାଲ ଯିବା। ମାନେ କିଏ ଗୋଟେ ଲଗେଇଛନ୍ତି, କେତେ ସୁନ୍ଦର ପୁରା ଝାଡ଼ୁ ଗଛ ହେଇଛି। ହେଇ ଦେଖନ୍ତୁ, ବଢ଼ିଆ ବଢ଼ିଆ ହେଇଛି ପୁରା। ତ ବର୍ତ୍ତମାନ ଏବେ ମୁଁ ଘରକୁ ଯାଉଛି। ଏଇ ଛୋଟ ରାସ୍ତା ଦେଇକି ଯିବାକୁ ପଡ଼ିବ ମୋତେ। ତ ଚାଲ। ତ ବଢ଼ିଆ ଜାଗା ଅଛି ଇଆଡ଼େ ବୁଲିବା ପାଇଁ ଆକ୍ଚୁଆଲି। ତ ଏଇଟା ହେଉଛି, ବର୍ତ୍ତମାନ ଆପଣମାନେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ଟାଙ୍କିଟା। ତ ବଢ଼ିଆ ଦେଖାଯାଉଛି, ବଡ଼ ପ୍ଲାଣ୍ଟଟା, ଟାଙ୍କିଟା ଏଇଟା ଆକ୍ଚୁଆଲି ଆମର। ତ ଚାଲ ଆଗକୁ ଦେଖିବା। ଏଇଟା ହେଉଛି ଏମିତି ବଡ଼ ପୁରା ଏଇଟା ଟାଙ୍କିଟା, ସପ୍ଲାଏ ହେଉଛି ଏଇଠୁ। ତ ଯେଉଁ ପାଣି ଯେଉଁଟା ବାହାରୁନି, ସେ ସେଇଠୁ ପ୍ରଥମେ ବାହାରୁଛି ପାଣି। ଏମିତି କେନାଲ ଦେଇକି ଏମିତି ଯାଇକି ସେଇଠୁକୁ ଯାଉଛି, ସେଇଠୁ ପରେ ସେ ତଳକୁ ଯାଉଛି। ଏମିତିକି ସେ ଘର ଭିତରେ ଯେଉଁ ଛାତ ଘର ଅଛି, ସେଇଠି ଯାଉଛି। ଏମିତି ମାଧ୍ୟମରେ ପୁରା ପ୍ରୋସେସିଂରେ ଫିଲ୍ଟର ହେଉଛି। ଏଇଟା ହେଉଛି ଯେଉଁଟା ଦେଖିଲେ, ସେଇଟା କେମିକାଲ ଘରଟା। ତ ଏମିତି ବଢ଼ିଆରେ ପୁରା ପାଣି ଫୁଟୁଛି, ଦେଖନ୍ତୁ। ପୁରା ମାର୍ବଲ କରିଦେଇଛନ୍ତି, ପୁରା କେମିତି ଚହରା ପରି ଯେମିତି କରିଦେଇଛନ୍ତି। ଅତି ସୁନ୍ଦର ପୁରା ପାଣି ବାହାରୁଛି। ସୋ ଗାଇସ୍, ଆପଣମାନଙ୍କୁ ମୁଁ ଯେଉଁଟା ଦେଖେଇଲି ପାହାଡ଼ଟା, ସେ ପାହାଡ଼, ସେ ମାର୍କେଟରେ ଆକ୍ଚୁଆଲି ପାଣି ସପ୍ଲାଏ ହୁଏ। ଏଇଟା ଗୋଟେ ଘାଇରୁ ପାଣି ଆସୁଛି। ମୁଁ ଅଛି ବର୍ତ୍ତମାନ ଟାଙ୍କିରେ। ତ ଆପଣମାନଙ୍କୁ ମୁଁ ଭାବିଲି ଟାଙ୍କିକୁ ବି ଦେଖେଇ ବୋଲିକି। ଏଇନା ମୁଁ ପାଚେରୀରେ ବସିଛି। ତ ଦେଖିପାରୁଛନ୍ତି, କେତେ ସୁନ୍ଦର ପୁରା ପାଣି ଫୁଟୁଛି। ଆଣ୍ଡ ଏଇଟା ଆକ୍ଚୁଆଲି ମୁଁ ଯେଉଁଟା କି ଆପଣମାନଙ୍କୁ ଦେଖେଇଲି, ସେଇଟା ପାହାଡ଼ଟା। ତ ଦେଖିପାରିଲେ ଆପଣମାନେ, କେମିତି ବହୁତ ବଡ଼ ମାର୍କେଟଟା, ସେଇଠି ସବୁ ସପ୍ଲାଏ ହେଉଛି ଏଇଟା ପାଣି ଆକ୍ଚୁଆଲି। ତ ଚାଲ, ଆପଣ ତ ଦେଖିଲେ ପାଣି କେମିତି କ'ଣ ହେଉଛି ପ୍ରୋସେସ୍, ପୁରା ବଢ଼ିଆରେ ଷ୍ଟେପ୍ ବାଇ ଷ୍ଟେପ୍। ସେଇଠି ପ୍ରଥମେ ଯାଉଛି। ଏଇଠି ଆକ୍ଚୁଆଲି ପ୍ରଥମେ ପାଣି ଆସୁଛି, ତାପରେ ସେପଟେ ଦେଇକି ସେଇଠି ଯାଉଛି। ସେଇଠି ଗଲା ପରେ ସେପଟେ ସେ ଗୋଟେ ଯେଉଁ ରଡ଼ଟା ପଡ଼ିନି ସେପଟେ, ସେପଟେ ବି ଦେଖାଯାଉଛି ତ। ସେଇଠିକି ଗଲା ପରେ ସେ ଭିତରକୁ ଏମିତି ଯାଇ ଯାଇ ଫିଲ୍ଟର ହେଉଛି। ଏଇଟା ଆକ୍ଚୁଆଲି କେମିକାଲ ଘର ପାଇଁ ଏଇଟା ହାଉସ୍ଟା। ତ ଚାଲ, ଜଣେ ଏତେ ପାହାଡ଼ ଉପରେ, ଏଇଠି ଦେଖିପାରୁଛନ୍ତି, ଏତେ ପାହାଡ଼ ଉପରେ ପୁରା ଜଣେ ଘର କରୁଛି। ଏଇଟା ଗୋଟେ କୁଡ଼ିଆ ଘରଟେ ଗୋଟେ କରିଛି। ଏଇଠି ରହିକି ପୁରା ପୁରା ଏତେ ଲମ୍ବା ହେଇକି ପୁରା ଇଆଡ଼େ ଗୋଟେ ଏଇଟା ଫାଉଣ୍ଡେସନ୍ ଗୋଟେ ହେଇଯାଇଛି। ଇଟା ବାଲି ସବୁ ଆସିଯାଇଛି। ଏଇଠି ଦେଖିପାରୁଛନ୍ତି କେତେ ପୁରା ଟିକେ ପରିଶ୍ରମ। ପାହାଡ଼କୁ ଉଠେଇଲା ବେଳକୁ ପୁରା ବହୁତ ଟିକେ କଷ୍ଟ ଆକା। କେମିତି ଆଣିଛନ୍ତି କେଜାଣି, ପୁରା ରାସ୍ତା ସବୁ କରିଦେଇଛନ୍ତି। ତ ମୁଁ ଯାଉଛି ପାଖକୁ, ଆପଣମାନଙ୍କୁ ଭଲ ଭାବରେ ଦେଖେଇବି ଟାଙ୍କିକୁ। ସେପଟ ସାଇଡ଼୍ ଟିକେ ଏତେ ଭଲ ଭାବରେ ଆସିନାହିଁ, କ୍ଲିଅର୍ ଟିକେ ହେଇନାହିଁ। ଏଇ ଦେଖନ୍ତୁ, ପୁରା ଏତେ ସୁନ୍ଦର ହେଇଛି, ପୁରା ଏତେ ବହୁତ ଟିକେ ହାଇଟ୍ ହେଇଯାଇଛି। ନୂଆରେ କଲର୍ ଦେଇଛନ୍ତି ନା, ବଢ଼ିଆ ପୁରା ପୁରା ସୁନ୍ଦର ଦେଖାଯାଉଛି। ଏମିତି ଏ ଭିତରେ ପୁରା ସୁନ୍ଦର ହେଇଯାଇଛି ଟାଙ୍କି। ଏ ଭିତରେ ଏଣ୍ଟ୍ରି ନାହିଁ ଆକ୍ଚୁଆଲି, ନହେଲେ ପାଖକୁ ଯାଇକି ସବୁ ସୁଟିଂ କରିକି ଆପଣମାନଙ୍କୁ ଭଲ ଭାବରେ ଦେଖେଇ ପାରିଥାନ୍ତି। ତ ଚାଲ, ଏଇଠୁ ହିଁ ଉପରଠୁ ହିଁ ଦେଖନ୍ତୁ, ଏତେ ସୁନ୍ଦର ହେଇଛି ପୁରା ଟାଙ୍କିଟା। ତ ଯାଉଛି ମୁଁ ବର୍ତ୍ତମାନ ଏଇନା। ସୋ ଦେଖିପାରିଲେ, ଯିଏ ପାହାଡ଼ ଉପରେ ଯେଉଁ ଘର କରୁଛି ସେ ବହୁତ ମେହନତ, ଆଉ ମାନେ ବହୁତ ଟିକେ ଜାଗା ଟିକେ ଏତେ ସୁବିଧା ନାହିଁ, ଫିର୍ ବି ସେ ଘର କରୁଛି ଏତେ ଟାଙ୍କି ଉପରେ। ଆକ୍ଚୁଆଲି ଘର ଯାକ ହେଉଛି ଟାଙ୍କି ପାଇଁ ବୋଲି, ନହେଲେ ପାହାଡ଼ରେ କିଏ ଘର କରି ଆଇବେ? କିଏ ବି ନାହିଁ। ତ ଚାଲ, ମୁଁ ଆସିଛି ବୁଲିବା ପାଇଁ। ତ ଆପଣମାନଙ୍କୁ ତ ଟାଙ୍କି ଦେଖେଇଲି। ତ ଏଇନା ମୁଁ ଘରକୁ ଯାଉଛି। ତ ରାସ୍ତା କେମିତି ହେଇଛି ଦେଖନ୍ତୁ। ଯେଉଁ ରାସ୍ତା ହେଇଛି ଦେଖନ୍ତୁ, ଏଇଟା ପୁରା ଡ୍ରୋଜର ଖୋଳି ଦେଇଛନ୍ତି। ତ ଦେଖନ୍ତୁ ପୁରା ଅବସ୍ଥା କ'ଣ ହେଇଛି ଏଇଠି ପୁରା। ଏମିତି ବର୍ଷା ଆସିବ ବୋଲେ ଆଉ ଏଇ ମାଟିଟା ଆଉ ରହିବନି, ଡାଇରେକ୍ଟ ଯିବ ସିଆଡ଼େ ଭାସିକି। ସେ କହିବାକୁ ଗଲେ ବହୁତ କଷ୍ଟରେ ମେହନତରେ ଘର କରୁଛି। ତ ମୁଁ ଏଇନା ଯାଉଛି। ଏମିତି ରାସ୍ତା ଏଇଟା। ହାଇ, ହ୍ୟାଲୋ ଭैया। ମୋଠୁ ସାନଟା, ସେ ହାଏ କହିକି ପଳେଇଲା। କୁଆଡ଼େ ଯାଉଛୁ କହିଲେ କିଛି କହିଲାନି। ତ ମୋତେ ଡାକୁଛି ଆସେ ଯିବା କହିକି। ଚାଲ ଯିବା, ସେ କ'ଣ ପାଇଁ ଡାକୁଛି। ତ ବର୍ତ୍ତମାନ ମୁଁ ସାନଟା ପାଖକୁ ବାହାରିଲି, ଆସେ କହିକି ଡାକିଲା। ତ ଚାଲ, ଏଇନା 7ଟା ବାଜିଗଲାଣି, ଖରା ସବୁ କେତେ କାଟିଲାଣି। ତ ଚାଲ, ଯାଉଛି ମୁଁ। ତ କୁଆଡ଼େ ଗଲା? ତ ଯାଇକି ଦେଖୁଛି, ଦେଖ ଦେଖ କେମିତି ନଇଁ ପଡ଼ିଛି। କ'ଣ କରୁଛି ସେଠି କେଜାଣି? क्या ढूंढ रहा है? ये रखे तो। ତ କ'ଣ ଗୋଟେ ବୋଟଲ ଧରିକି ଖୋଜା ଚାଲିଛି ଆମ ଏ ସାରଙ୍କର। ଚାଲ, ମୁଁ ବି ସାମିଲ ହେଇଦେବି। ସେ କ'ଣ ଖୋଜୁଛି ଆକ୍ଚୁଆଲି ମୁଁ ବି ଜାଣିପାରୁନି। ସୋ ଗାଇଜ୍, ସମସ୍ତେ କେମିତି ଅଛନ୍ତି? ଫାଇନାଲି ମୁଁ ଗୋଟେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ତ ଏଇ ହେଲା ସେ ଜିନିଷ। ଦେଖନ୍ତୁ ଏଇ ପକ୍ଷୀ ଦୁଇଟା। ଆକ୍ଚୁଆଲି ୟା ପୂର୍ବରୁ ଆପଣମାନଙ୍କୁ କହୁନଥିଲି, ବାବୁ କୁଆଡ଼େ ଯାଉଛୁ କହିକି, ସେ ଆକ୍ଚୁଆଲି ବଟଲ୍ ଧରିକି ଏମାନଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଇଛି ବାବୁ, ଆଣ୍ଡ ଝିଣ୍ଟିକା ଧରିବା ପାଇଁକା। ଦେଖୁଛୁ କି ଡବାରେ ରଖିଛି। ତ ଏମାନଙ୍କ ପାଇଁ ଖାଦ୍ୟ ଆଣିବା ପାଇଁ ଯାଇଛି ବାବୁ। ତ କେତେ ଗୁଡ଼ାଏ ପାଇଥିବ କେଜାଣି, ମୁଁ ତ ଜାଣିନି। ତ ଏ ପକ୍ଷୀର ନାଁ ଆକ୍ଚୁଆଲି କ'ଣ ମୁଁ ଜାଣିନାହିଁ ବର୍ତ୍ତମାନ। ତ ବଡ଼ ହେଲେ ଜଣା ପଡ଼ିବ। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ପୁରା ଶୋଇକି ଅଛନ୍ତି। ସକାଳ ହେଲାଣି, ଏମାନଙ୍କ ପାଟିରେ କିଛି ବାଜି ନାହିଁ। ତ ଚାଲ, ବାବୁ ଆସିଲା ଗାଇସ୍, ବର୍ତ୍ତମାନ। ଆମ ଘରେ ଚଢ଼େଇ ପାଇଛୁ ଆମେ। ଆମ ମାମି କେମିତି ଖୁଆଉଛି ଦେଖନ୍ତୁ, ତଳେ ପକେଇ ଦଉଛି। ଆକ୍ଚୁଆଲି ଏଇଟା କି ପକ୍ଷୀ ଆକ୍ଚୁଆଲି ଜାଣି ହଉନି। ପୁରା ଛୋଟ ଛୋଟ, ପୁରା ଏତେ ଭୋକ ଲାଗୁଛି ତାକୁ। କି ପକ୍ଷୀ ଆକ୍ଚୁଆଲି ବଡ଼ ହେଲେ କି ଜଣା ପଡ଼ିବ। କେତେ ସୁନ୍ଦର, ଅତି ସୁନ୍ଦର ଖାଉଛନ୍ତି। ଆଉ ଦିଟା, ଜଲ୍ଦି ଖୁଆ, ଜଲ୍ଦି ଖୁଆ। ଭୁଣ୍ଡା ଖାଉଛନ୍ତି। ସେ କେମିତି ପକେଇ ଦଉଛନ୍ତି, ସେମିତି କରିଦେ ନା ଲୋ। ହଁ, ଖୋଇଦେ, ଖୋଇଦେ, ଖୋଇଦେ। ହଁ, ଆଉ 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 ଖୋଇଦେ ଲୋ। ଭୋକ ଲାଗୁଛି ସେମାନଙ୍କୁ, ଭଲ ଭାବରେ ଖୁଆଇଦେ। କେତେ ଚିଆଁ ଚିଆଁ ହେଇଛି, କେତେ ସୁନ୍ଦର ଲାଗୁଛି ପୁରା ଦେଖିବାକୁ। ଆରେ, ଗଲା। ସେମିତି କାଇଁ କରୁଥିଲୁ ତା? ଏ ଗୁହ ହଗଲା ଲୋ, କାଢିଦେ ତାର। ଚି, କେତେ ଖୋଇ ଦଉଛି, ବଡ ହିନସ୍ତାରେ ମା ମାମି ଖୁଆଉଛି। ଦେଖ, କେତେ ଭୋକ ହେଲାଣି ଏମାନଙ୍କୁ। କଣ୍ଟା ସେଗୁଡ଼ି କରା। ଦେଖାଯାଉଛନ୍ତି ପୁରା କଳା କଳା ହେଇକି। ହଗିଦେଲା। କେତେ ସୁନ୍ଦର ପୁରା ଲାଗୁଛି, କେତେ ପର ଯାକ ପୁରା ବଢିଆରେ ହେଇଛି। ଏଇ ମିଠୁ, ମିଠୁ, ଦେଖନ୍ତୁ କେମିତି ଶୋଇକି ଅଛି। ଉଠେ, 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 ଉଠେ। ହାଏ କହିଦେସ୍, ହାଏ। ଏତେ ଛୋଟ ହେଇଯାଇଛି, କେମିତି ବସିଛି, ପଡ଼ିଯିବି କହି କେମିତି ଥରି ଥରୁଛି ପୁରା। ପର ଯାକ ଜଷ୍ଟ କେତେ ସୁନ୍ଦର ପୁରା ହେଇଛି। ଧୀରେ ଧୀରେ ତାର ପର ଯାକ ଓପେନ୍ ହେଉଛି ଆକ୍ଚୁଆଲି ଏଇଠି। ପୁରା ଧୀରେ ଧୀରେ ପୁରା କଭର ହେଇଛି ନା। କୁଆଡ଼େ ଯାଉଛୁ? କୁଆଡ଼େ? ଥା ସେଠି, ପଡ଼ିଯିବୁ। ଯା ନା, ପଡ଼ିଯିବୁ। ତା ଆକ୍ଚୁଆଲି ସେ ତାର ବସାଟା ରଖିଦେଇଥିଲି, ହଗି ହଗି ସବୁ ଅସନା କରିଦେଇଛନ୍ତି, ତ ଟିକେ ଖରାରେ ଶୁଖେଇ ଦେଇଛି। ଆଉ ଜଣେ ଏଇଠି ଅଛି, ଏଇଠି ଶୋଇଛି ସେ ବି ଜଣେ। ଆଉ ଜଣକୁ ଧରିଛି। ଆଉ କୁଆଡ଼େ ଯିବୁନି ତ, ବସା ଶୁଖି ନ ଶୁଖେଇବା ଯାଏଁ ତ ଯିବୁନୁ। ହେଲା, ଏଇନା ତ ଭଣ୍ଡା ଖୋଇଦେଲି ଏମାନଙ୍କୁ। ଭଣ୍ଡା ଖାଇଲେ, କେତେ ସୁନ୍ଦର ପୁରା ଖାଇଲେ, ବଢ଼ିଆରେ ଖାଇଲେ। ନା, ହଗା ତ ହଗୁଛନ୍ତି ଆଉ ପେଟ ଫୁଲ ହେଇଯାଇଛି। ଉଠେ, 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 ଉଠେ। ଚାଲ, ରଖିଦେବା ଏଇ ଜାଗା। ତାର ଘର ହଉଛି ଏଇଟା। ଏତେ ଯାକ ଭଣ୍ଡା ଖାଇଛନ୍ତି ଦେଖନ୍ତୁ ପୁରା। ମାନେ ବହୁତ ବୋଧେ ଭୋକ ହଉଥିଲା ଏମାନଙ୍କୁ, ତ ଖାଇ ଦେଇଛନ୍ତି। ଖାଇସାରିକି ଏବେ ବିଶ୍ରାମ ନେବେ। କେମିତି ହଉଛି, କେମିତି ତାକୁ ଉଠେଇ ଯାଉଛି। ଦେଖ, ଦେଖ, ଏଇ କେମିତି ହଉଛି, କେମିତି। ହଉ ଚାଲ, ସେମାନେ ତ ଖେଳୁଛନ୍ତି। ସୋ ଗାଇସ୍, ଆଜିର ଥିଲା ଭିଡ଼ିଓ ପକ୍ଷୀକୁ ନେଇକି ଆଣ୍ଡ ପାହାଡ଼କୁ ବୁଲିବାକୁ ନେଇକି। ମୁଁ ସେ ରିଲେଟେଡ଼୍ ନେଇକି ମୁଁ ଆଜି ଭିଡ଼ିଓ କରିଥିଲି। ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ ଆଣ୍ଡ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଆଣ୍ଡ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ thank you so much.